ନିଜର କେୟାର୍ ନେବା ଆଉ ନିଜକୁ ଯେତେ ଆମେ ନିଜେ ଭଲ ପାଇଲେ ଆମ ନିଜକୁ ସୋସାଇଟିକୁ ଆଉ ନିଜ ନେଚର୍କୁ ଆମେ ଭଲ ପାଇବା, ଯାହାଦ୍ୱାରା ଆମ ନିଜର ଦେହ ସ୍ୱାସ୍ଥ୍ୟ ସବୁ ଠିକ୍ ରହିବ। ନିହାତି ମାନେ ଭଲ କାମରେ ଆସିବ, ନିଜେ ଖୁସି ରହିଲେ ଆଉ ନିଜ ସୋସାଇଟି ଖୁସି ରହିଲେ ଆମେ ନିଜେ ବି ଖୁସି ରହିବା। ଆମ ମାନେ ବଡି ବିଷୟରେ ବୁଝିଲେ କେମିତି ଖୁସି ରହିବା ସମସ୍ତେ, ଆଉ କେମିତି ମାଇଣ୍ଡକୁ ଫ୍ରି ରଖିବା, ଷ୍ଟ୍ରେସ୍ ମାନେ ଷ୍ଟ୍ରେସ୍କୁ କେମିତି ଦୂର କରିବା ସେ ବିଷୟରେ କହିଲେ ସାର, ଆଉ ବହୁତ ସୁନ୍ଦର ଭାବରେ କହିଲେ। ଆଉ ସବୁବେଳେ ଏକ୍ସରସାଇଜ୍ କରିବା, ସବୁ ହ୍ୟାପି ରହିବା। ଆମେ ତ ସବୁବେଳେ ଏବେ ପାଠ ପଢ଼ୁଛୁ, ଯେହେତୁ ସବୁବେଳେ ଷ୍ଟ୍ରେସ୍ ରହୁଛି ପାଠପଢ଼ା ନେଇକି ଅନ୍ୟ ଇଏ ନେଇକି, ତ ସାର୍ ଯାହା ବି ଯେତେ ସବୁ କହିଲେ ତ ସେଇଟାରେ ଆମେ ନିଜକୁ ମାନେ ପ୍ରଭାବ ପକାଇବା ପାଇଁ ଆମେ ଟ୍ରାଏ କରିବୁ, ଆମେ ଚେଷ୍ଟା କରିବୁ ସାର୍ ଯାହା ଯାହା କହିଲେ, ଆଉ ନିତ୍ୟଦିନ ଜୀବନରେ ଆପ୍ଲାଏ କରିବୁ। ତ ଭାବୁଛି କି ମାନେ ସାର୍ ତ ବହୁତ ଭଲ ଭଲ କଥା କହିଲେ କି ଆବାଉଟ୍ ଲାଇଫ୍, ମାନେ ଲାଇଫ୍ରେ ଆମେ କେମିତି ଖୁସି ରହିବା ସବୁଠୁ ବଡ଼ ଜିନିଷ। ମାନେ ଆଜିକା ଜେନେରେସନ୍ରେ ଯେଉଁଟା ଜିନିଷଟା ରହିଛି କି ଷ୍ଟ୍ରେସ୍, ଷ୍ଟ୍ରେସ୍ଟା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ, ମାନେ ସମସ୍ତଙ୍କ ଜୀବନରେ ହିଁ ଆଜିକାଲି ଷ୍ଟ୍ରେସ୍ ରହିଛି, ଆଉ ସେ ଷ୍ଟ୍ରେସ୍ଟାକୁ କେମିତି ଆମେ ଦୂର କରିବୁ ସେଇ ଜିନିଷଟା ଆମକୁ ସାର୍ ଶିଖାଇଲେ। ଆଉ ହେଉଛି କେମିତି କ'ଣ ଖୁସି ରହିବୁ, ଆଉ ମାନେ ଜୀବନଟା ରହିଛି ମାନେ ତ ଯେତେ ଦିନ ଯାଇ ଜୀବନରେ ରହିଛି, ଆଜ୍ଞା, ଲିଭିଂ ଷ୍ଟାଇଲ୍ଟା କେମିତି ଚେଞ୍ଜ କରିବୁ, ମାନେ ୱିଥ୍ ହେପି ହେପି ସହିତ ଆମେ କେମିତି ଆମ ଲିଭିଂ ଷ୍ଟାଇଲ୍ଟାକୁ ଚେଞ୍ଜ କରିବୁ। ଆଉ ଜୀବନ ରହିଛି ମାନେ ତ ସମସ୍ୟା ରହିଛି, ଆଉ ସେ ସମସ୍ୟାକୁ ଆମେ କେମିତି ଖୁସି ଖୁସିରେ ଆମେ ଏନ୍ଜୟ କରିବୁ, ଆଜ୍ଞା, ମାନେ ଷ୍ଟ୍ରେସ୍ ବି ଦୂର ହେଇଯିବ, ତା ସହିତ ମାନେ ଅକ୍ସିଜେନ୍ ଲେବୁଲ୍ ବି ଠିକ୍ଠାକ୍ ହେବ, ସେସବୁ ମେଣ୍ଟାଲ୍ ପିସ୍ ରହିବ। ଏଠି ପିଲାମାନଙ୍କୁ ମୁଁ ବୁଝାଇଲି, ଇଭେନ୍ ମୁଁ ତାଙ୍କ ଗହଳିରେ ମିଶିକି ତାଙ୍କର କୋଶ୍ଚିନ୍ସକୁ ବୁଝିବା ପାଇଁ ଚେଷ୍ଟା କଲି, ଆଉ ଷ୍ଟ୍ରେସ୍ ତାଙ୍କୁ ବୁଝିବା ପାଇଁ ଚେଷ୍ଟା, ତାଙ୍କର ଯେଉଁ ଷ୍ଟ୍ରେସ୍ ଅଛି ମୁଁ ଜାଣିଲି, ସେଇଥିପାଇଁ ମୁଁ ଆସିଥିଲି। କାହିଁକି ଷ୍ଟ୍ରେସ୍ଟା ହିଁ ଜୀବନର ବଡ଼ ସମସ୍ୟା, ଆଉ ଏଇ ସମସ୍ୟାଟାକୁ କେମିତି ଡେଲି ବେସିସ୍ରେ ତାକୁ ଧୋଇକି ସଫା କରିକି ଡେଲି ବେସିସ୍ରେ ବାହାର କରିଦେଲେ କେମିତି ତାଙ୍କର ଶରୀର ପାଇଁ ଭଲ, ସେଇଥିପାଇଁ ମୁଁ ତାଙ୍କୁ ବିଭିନ୍ନ ନୋବେଲ୍ ପ୍ରାଇଜ୍ ଇନଭେନ୍ସନ୍ ମେଥଡ଼୍ ଗୁଡ଼ାକୁ ମୁଁ ତାଙ୍କୁ ଶିଖାଇଲି, ସେଇଗୁଡ଼ାକ ଫ୍ରି ଅଫ୍ କଷ୍ଟ ଇନ୍ ଦ ବେଷ୍ଟ ଅଫ୍ ଦ ବେଷ୍ଟ ଟେକ୍ନୋଲୋଜି। ଷ୍ଟ୍ରେସ୍ ସମସ୍ତଙ୍କୁ ଆସିଥାଏ ଡେଲି ବେସିସ୍ରେ, ତାଙ୍କୁ ବୁଝାଇଲି କେମିତି ଡେଲି ବେସିସ୍ ରିମୁଭ୍ କରିବ, ତା ସାଙ୍ଗରେ ଯେଉଁ ଆମ ଶରୀର ଆମ ହିଁ ଡାକ୍ତରଙ୍କୁ ବୁଝାଇଲି, ତା ସାଙ୍ଗରେ ଆଉ ଗୋଟେ ଜିନିଷ ମୁଁ ଏଡ୍ କଲି, ଏଠି ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟସ୍ ଆଉ ନର୍ସିଂ ଷ୍ଟୁଡ଼େଣ୍ଟମାନେ ଅଛନ୍ତି, ମୁଁ ତାଙ୍କୁ କହିଲି ତୁମେ କିଛି ନୂଆ ଗୋଟେ କିଛି କରିକି ଦେଖାଅ, କରିପାରିବ ତ କେମିତି କରିପାରିବ, ଯେମିତି ଗୋଟେ ବାଇ ଚଢ଼େଇଟା ତା କିଛି ବିନା ଆର୍କିଟେକ୍ଟ ଡିଗ୍ରୀରେ ସେ ଗୋଟେ ବଡ଼ ବସା ବନେଇଦେଲା, ପବନ ଇଏରେ ବି ଝଡ଼େନି, ଏମିତି ହଜାର ଏକ୍ଜାମ୍ପଲ୍ ଅଛି ନେଚର୍ରେ, ଯେଉଁମାନେ କି ସୁପର୍ ପାୱାର ଆଉଟସାଇଡ୍ ମାନେ ସ୍ପେସ୍ରୁ ଡାଉନଲୋଡ଼୍ କରିକି ସେମାନେ ଡିଜାଇନ୍ କରିଥାନ୍ତି। ତେଣୁ ତୁମେ ପାଠ ପଢ଼, ଯେଉଁ ମେଥଡ଼ ଶିଖ, ଟେକ୍ନୋଲୋଜିକାଲ୍ ଲାଙ୍ଗୁଏଜ୍ ଶିଖ, ତା ସାଙ୍ଗରେ ତୁମେ କିଛି ଗୋଟେ କ୍ରିଏଟିଭ୍ ନୂଆ ସାରା ଦୁନିଆକୁ ଦେଖାଇ ଦିଅ କି ଗୋଟେ ନୂଆ କେମିତି କରିହେବ। ଆଗରେ ଆମର ମୁନି ଋଷିମାନେ ବହୁତ କରୁଥିଲେ, ସେମାନେ ଯେଉଁ ଲେଖିଦେଇଛନ୍ତି ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, ସେମାନେ କୌଣସି ସ୍କୁଲରେ ପାଠ ପଢ଼ିନାହାନ୍ତି, ସେମାନେ ପଢ଼ୁଥିଲେ, ସେମାନେ ପଢ଼ୁଥିଲେ ଚାଟଶାଳୀରେ ପଢ଼ୁଥିଲେ, ଲୋକଙ୍କ ତାଙ୍କୁ ବେଶୀ ଚିନ୍ତା କରୁଥିଲେ, ମାନେ ସ୍ପେସ୍କୁ କନେକ୍ସନ୍ କରିକି ବହୁତ ଜିନିଷ ଲେଖୁଥିଲେ। ତେଣୁ ତୁମେମାନେ ବି ଯେଉଁ ପାଠ ପଢ଼ୁଛ, ଇଞ୍ଜିନିୟରିଂ ନର୍ସିଂ କରୁଛ, କୌଣସି ଗୋଟେ ପ୍ରୋବ୍ଲେମ୍କୁ ଧର ଯେଉଁଟାକି କେହି ସଲ୍ଭ କରିନାହାନ୍ତି, ମୁଁ ବିଶ୍ୱାସ ଅଛି ତୁମେ ଯଦି ନିହାତି ଚେଷ୍ଟା କରିବ ଇନ୍ ଆଡ଼ିସନ୍ ଟୁ ଦ ଲାଙ୍ଗୁଏଜ୍ ଆଣ୍ଡ ଏଜୁକେସନ୍ସ, ଆଉ ଯଦି ଏକ୍ସଟ୍ରା ଯେଉଁଟା କୁଲିକି ସବ୍କନସିୟସ୍ ମାଇଣ୍ଡକୁ ବ୍ରେନ୍କୁ ୟୁଜ୍ କରିବ, ତୁମେ ବଡ଼ ବଡ଼ ପ୍ରୋବ୍ଲେମ୍କୁ ସଲ୍ଭ କରିବ, ଆଉ ଏବେ ସଲ୍ଭ କରିବାର ଷ୍ଟାର୍ଟିଂ ବଡ଼ ଭଲ ସମୟ ଅଛି ତୁମମାନଙ୍କ ପାଖରେ। ଏବେ ତୁମର 20-21 ବର୍ଷ ଅଛି, ଏବେଠୁ ଯଦି ଷ୍ଟାର୍ଟ କରିବ ଏଇଭଳିଆ ମିଶନ, ତୁମେ 5-10 ବର୍ଷ ଭିତରେ କିମ୍ବା ଆଗରୁ ବଡ଼ ବଡ଼ ପ୍ରୋବ୍ଲେମ୍କୁ ସଲ୍ଭ କରିବ, ଆଉ ମୁଁ ବିଶ୍ୱାସ ଅଛି ତୁମମାନେ କରିପାରିବ। ଆଉ ମୁଁ ତ ସାରା ଓଡ଼ିଶାରେ ବୁଲୁଛି, ସବୁ କଲେଜ ୟୁନିଭର୍ସିଟିରେ ସେଇ ଦୁଇଟା ଲଜିକ୍ ମୁଁ ବୁଝାଉଛି, ତେଣୁ ଆମ ରାଜ୍ୟ ଉନ୍ନତି ହେବ, ଆମ ଦେଶ ଉନ୍ନତି ହେବ, ତୁମର ଉନ୍ନତି ହେବ, ତୁମେ ସବୁଠୁ ବେଶୀ ଖୁସି ରହିବ, ଏଇଟା ହିଁ ଆମର ଜୀବନର ଲକ୍ଷ୍ୟ। ଆଉ ମଣିଷ ଜୀବନଟା ବହୁତ ଏନ୍ଜୟେବଲ୍, ବହୁତ ମଜା, ତେଣୁ ସେ ଜୀବନର ଅସଲି ମଜାଟା ନିଅ, ନକଲି ମଜା ଦିଗରେ ନ ଯାଇକି ଅସଲି ମଜାଟା ନିଅ, ଏଇ ମୁଁ ତାଙ୍କୁ ଦେବା ପାଇଁ ଚାହୁଁଛି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।